ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ। ମୋହନ ମାଝୀଙ୍କ ଜନ୍ମ 6 ଜାନୁଆରୀ 1972 ମସିହାରେ କେଉଁଝର ଜିଲ୍ଲାର ରାଇକଳା ଗ୍ରାମରେ ହୋଇଥିଲା। ସେ ଏକ ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି। ତାଙ୍କ ବାପାଙ୍କ ନାମ ଥିଲା ଗୁଣାରାମ ମାଝୀ, ଯିଏକି ସରକାରୀ ସ୍କୁଲରେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ପତ୍ନୀଙ୍କ ନାମ ପ୍ରିୟଙ୍କା ମାରାଣ୍ଡି ଥିଲା, ଯିଏକି ପେଶାରେ ଜଣେ ଆୟୁର୍ବେଦିକ ଡାକ୍ତର ଭାବେ ପରିଚିତ। ଏହା ସହିତ ମୋହନ ମାଝୀଙ୍କର ଦୁଇଟି ସନ୍ତାନ ଅଛନ୍ତି। ମୋହନ ଚରଣ ମାଝୀ ତାଙ୍କର ସ୍କୁଲ ଶିକ୍ଷା ଝୁମ୍ପୁରା ହାଇସ୍କୁଲରୁ 1987 ମସିହାରେ ସମାପ୍ତ କରିଥିଲେ। ଏହାପରେ ସେ 1990 ମସିହାରେ ଆନନ୍ଦପୁର କଲେଜରୁ +2 ଶିକ୍ଷା ସମାପ୍ତି କରିଥିଲେ। ଏହାପରେ ସେ 1993 ମସିହାରେ କେଉଁଝର ଜିଲ୍ଲାର ଚମ୍ପୁଆସ୍ଥିତ ଚନ୍ଦ୍ରଶେଖର କଲେଜରୁ ବିଏ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଢେଙ୍କାନାଳ ଲ କଲେଜରୁ 2011 ମସିହାରେ ଏଲ୍ଏଲ୍ବି ଡିଗ୍ରୀ ସମ୍ପୂର୍ଣ୍ଣ କରିଥିଲେ। ପଲିଟିକ୍ସରେ ପଶିବା ପୂର୍ବରୁ ମୋହନ ଚରଣ ମାଝୀ ସରସ୍ୱତୀ ଶିଶୁ ମନ୍ଦିର, ଝୁମ୍ପୁରାଠାରେ ଟିଚର ହିସାବରେ ପାଠ ପଢ଼ାଉଥିଲେ। ଏଥିସହିତ କଲେଜ ଟାଇମରୁ ସେ ଆର୍ଏସ୍ଏସ୍ ସାଙ୍ଗରେ ଯୋଡ଼ି ହୋଇ ରହିଥିଲେ। ମୋହନ ଚରଣ ମାଝୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ଆଦିବାସୀ ନେତା। ଏହା ସହିତ ସେ ଓଡ଼ିଶାର 15ତମ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। 1997 ମସିହାରେ ସେ ପ୍ରଥମ ଥର କେଉଁଝର ଜିଲ୍ଲା ଅନ୍ତର୍ଗତ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ମୋହନ ମାଝୀ କେଉଁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମେ 2000 ମସିହାରେ ବିଜେପି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ସେ 2004, 2019 ଏବଂ 2024 ମସିହାରେ ମଧ୍ୟ ସେହି ଆସନରୁ ବିଜୟୀ ହୋଇ ଚାରିଥର ବିଧାୟକ ହୋଇଛନ୍ତି। 2005 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେଡ଼ି ବିଜେପି ମେଣ୍ଟ ସରକାର ସମୟରେ ସେ ଓଡ଼ିଶା ବିଧାନସଭାର ଉପମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିଭାଇଥିଲେ। 2019ରୁ 2024 ପର୍ଯ୍ୟନ୍ତ ବିଧାନସଭାରେ ସେ ବିଜେପିର ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ମୋହନ ଚରଣ ମାଝୀଙ୍କୁ ଦଳର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରାଯାଇଥିଲା। ସେ 12 ଜୁନ୍ 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। କ'ଣ ଆପଣ ଜାଣିଛନ୍ତି, ସେ ହେମାନନ୍ଦ ବିଶ୍ୱାଳ ଏବଂ ଗିରିଧର ଗମାଙ୍ଗଙ୍କ ପରେ ଓଡ଼ିଶାର ତୃତୀୟ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଟନ୍ତି? ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ଆଡମିନିଷ୍ଟ୍ରେଟିଭ୍ ସଂସ୍କାର ଏବଂ ସାଂସ୍କୃତିକ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍କୁଲ ଟିଚରରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ସରପଞ୍ଚରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୋହନ ଚରଣ ମାଝୀଙ୍କର ଜୀବନ ଅନେକ ଯୁବକଙ୍କ ପାଇଁ ପ୍ରେରଣାଦାୟକ। ଆପଣମାନଙ୍କ ମତରେ ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରୁ କାହାର ନେତୃତ୍ୱ ଅଧିକ ପ୍ରଭାବଶାଳୀ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନବୀନ ପଟ୍ଟନାୟକଙ୍କ ବିଷୟରେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ।